DMIT ଅର୍ଥ ହେଉଛି ଡର୍ମାଟୋଗ୍ଲାଇଫିକ୍ସ ମଲ୍ଟିପୁଲ୍ ଇଣ୍ଟେଲିଜେଣ୍ଟ ଟେଷ୍ଟ। ଇଏ ଆପଣଙ୍କର ଆଙ୍ଗୁଠି ଆଉ ଆଙ୍ଗୁଠି ଉପରେ ଥିବା ଯେଉଁ ରିଜେସ୍ ପ୍ୟାଟର୍ନର ଆଧାରରେ ଗୋଟେ ବ୍ୟକ୍ତିର ମାନସିକ ଦକ୍ଷତା ଆଉ ଜନ୍ମଜାତ କ୍ଷମତାକୁ ବିଶ୍ଳେଷଣ କରିବାର ଗୋଟେ ପଦ୍ଧତି। ଏହାର ମୂଳ ଧାରଣା ହେଉଛି ଆଙ୍ଗୁଠିର ଯେଉଁ ରିଜେସ୍ ଆଣ୍ଡ ଆପଣଙ୍କର ଯେଉଁ ମାନସିକ ଦକ୍ଷତା ଓ ଜନ୍ମଜାତ କ୍ଷମତା ଗଠନ ସମ୍ପର୍କରେ ଗୋଟେ ସାଇଣ୍ଟିଫିକ୍ କନେକ୍ସନ୍ ଅଛି। ମାନେ ଏହା ଜନ୍ମରୁ ଥିବା ମା ପେଟରେ ଯେତେବେଳେ ଛୁଆ ଥାଏ, ସେହି ସମୟରେ ବୋଥ୍ ଆପଣଙ୍କର ଆଙ୍ଗୁଠିର ରିଜେସ୍ ଆଣ୍ଡ ବ୍ରେନ୍ ଡେଭଲପମେଣ୍ଟ ହୁଏ। ସେଇ ସାଇଣ୍ଟିଫିକ୍ ଆଧାରରେ ଇଏ ଗୋଟେ ଟେଷ୍ଟ ହେଉଛି, ଯେଉଁଥିରେ କି ଆପଣଙ୍କର ଦକ୍ଷତା ଓ ଜନ୍ମଜାତ କ୍ଷମତାକୁ ଆମେ ବିଶ୍ଳେଷଣ କରିକି ଗୋଟେ ରିପୋର୍ଟ ପାଉଛେ, ଯେଉଁଟାକୁ ଆମେ କହୁଛେ DMIT, multiple intelligent test, dermatoglyphics multiple intelligent test. ଏହାର ଆଧାର କରିକି ଆମେ ସବୁ ଯେମିତିକି intelligence quotients, emotional quotients, creative quotients, adversity quotients, ଏଇଗୁଡ଼ାକ ବିଶ୍ଳେଷଣ କରିକି ଗୋଟେ ବ୍ୟକ୍ତିର ଶକ୍ତି ଓ ଦୃଷ୍ଟିକୋଣକୁ ବି ଆମେ ଜାଣିପାରୁଛେ। DMIT, ମନେକର DMIT ଜଣେ କରିବ, ସେ ତାର ବେନିଫିଟ୍ କ'ଣ ହେବ? ଶିକ୍ଷାରେ ସଠିକ୍ ବିଷୟ ବା ବୃତ୍ତି ଚୟନ କରିପାରିବ, ଜନ୍ମଜାତ ଗୁଣ ଓ କ୍ଷମତା ଚିହ୍ନଟ କରିପାରିବ, ପିତାମାତାଙ୍କ ପାଇଁ ଶିକ୍ଷା ଓ ପ୍ରଶିକ୍ଷଣରେ ସହାୟକ ହୋଇପାରିବ। ଏହା ଗୋଟେ ଜନ୍ମଜାତ ସ୍ୱଭାବକୁ ବୁଝିବା ପାଇଁ ଆଉ ବୁଝି ସାରିକି ଜୀବନର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବାର ଗୋଟେ ମାଧ୍ୟମ ହେଉଛି DMIT। DMITର ଅନ୍ୟାନ୍ୟ ଦିଗକୁ ଯଦି ଆମେ ଚିନ୍ତା କରିବା, ଏ DMIT ଶିକ୍ଷାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି, ଯାହାକି ଛାତ୍ରଛାତ୍ରୀଙ୍କର ଅଭିନବ ଦକ୍ଷତା ଓ ମନୋଭାବକୁ ବୁଝି ହେଉଛି, ଶିକ୍ଷାର ଉପଯୁକ୍ତ ଧାରା ଚୟନରେ ସାହାଯ୍ୟ କରି ହେଉଛି ଏବଂ ଏହାର ଫଳ ଆଧାରରେ ଶିକ୍ଷାରେ ସଫଳତା ବଢ଼ିପାରୁଛି। କର୍ମକ୍ଷେତ୍ରରେ ବି ସେମିତିଆ ବ୍ୟକ୍ତିର ଜନ୍ମଜାତ କ୍ଷମତା ଓ ଗୁଣ ଆଧାରରେ ସଠିକ୍ କର୍ମକ୍ଷେତ୍ର ଚିହ୍ନଟ କରିବାରେ ବି ଇଏ ଗୋଟେ ସହାୟକ ହେଇପାରୁଛି। ପ୍ରତିଷ୍ଠିତ ଜୀବନ ଗଢ଼ିବା ପାଇଁ, ଗୋଟେ କ୍ୟାରିୟରର ଗୋଟେ ଏଷ୍ଟାବ୍ଲିଶ୍ କ୍ୟାରିୟର ପାଥ୍ ଦେଖିବା ପାଇଁ ଇଏ ଗୋଟେ ମାଧ୍ୟମ ହେଉଛି। ଆପଣଙ୍କର ପିତାମାତାଙ୍କ ପାଇଁ କ'ଣ ଲାଭ ରହୁଛି? ସନ୍ତାନଙ୍କ ଶିକ୍ଷା ମନୋଭାବ ଆଧାରରେ ସଠିକ୍ ଟ୍ରେନିଂ ଦେବା, ସେମାନଙ୍କୁ ସଠିକ୍ ପ୍ରେରଣା ଦେବା, ଏଇ ଜିନିଷ ପିତାମାତାଙ୍କର ଗୋଟେ ଏଥିରୁ ଲାଭ ମିଳୁଛି। ଆଉ ସନ୍ତାନଙ୍କର ଗୁଣ, ଆଟିଚ୍ୟୁଡ଼୍, ତାଙ୍କର ଦୃଷ୍ଟିକୋଣ, ଏସବୁ ଜିନିଷ ଜାଣି ସାରିଲା ପରେ ପିତାମାତାଙ୍କୁ ପ୍ୟାରେଣ୍ଟିଂ କରିବାକୁ, ସନ୍ତାନ ଛୁଆମାନଙ୍କୁ, ତାଙ୍କ ଘର ଛୁଆମାନଙ୍କୁ ଲାଳନ ପାଳନ କରିବାରେ ଗୋଟେ ଇଜି ହେଇପାରୁଛି। ବ୍ୟବହାରିକ ମାନସିକ ଚାପଗ୍ରସ୍ତ କିମ୍ବା ଦିଗଭ୍ରାନ୍ତ ହେଇଛି, କିଏ ଗୋଟେ ଡିପ୍ରେସନରେ ଯାଇଛି, ତ ମେଣ୍ଟାଲ ଟେନସନ୍ ରହୁଛି, ତ ଏଇ ଟେଷ୍ଟ ବାବଦରେ ବି ଆମେ ତାକୁ ଟ୍ରାକ୍ କରିକି ଉପଯୁକ୍ତ କାଉନସିଲିଂ କରିକି ଏ ଜିନିଷ ବି ତାର ମାନସିକ ସ୍ଥିତିକୁ ବଦଳାଇ ପାରିବାର କ୍ଷମତା ରଖୁଛି ଏ DMIT system. DMITର ବୈଜ୍ଞାନିକ ଆଧାର, ଯେମିତିକି ମୁଁ କହିଲି, DMITର ମୂଳ ଧାରଣା ନ୍ୟୁରୋଲୋଜି, ଏମ୍ବ୍ରୋଲୋଜି ଆଣ୍ଡ ଜେନେଟିକ୍, ଏ ତିନିଟା ଜିନିଷ ଉପରେ ଭିତ୍ତି କରିଥାଏ, ଯେଉଁଟାକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ରିଜେସ୍କୁ ନା ପ୍ୟାଟର୍ନକୁ ଆନାଲିସିସ୍ କରିକି ଆମେ ସଠିକ୍ ବିଶ୍ଳେଷଣ କରିକି ଉପରୋକ୍ତ ଯେଉଁ ଜିନିଷ ଆମେ ଆଲୋଚନା କଲେ ଏବେ, ସେଇ ଜିନିଷ ଗୁଡ଼ାକ ଯେମିତିକି ଶିକ୍ଷା, କର୍ମ ଓ ବ୍ୟକ୍ତିଗତ ଜୀବନରେ ଆମକୁ ଲାଭ ମିଳିପାରୁଛି। ଇଏ ହେଉଛି ଆପଣଙ୍କର DMIT। ଆଉ DMIT ପ୍ରସଙ୍ଗରେ ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମାଇଣ୍ଡ ମ୍ୟାପ୍ ଏକାଡେମୀ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେଉଁ DMIT ଆଧାରରେ କିମ୍ବା ଶିକ୍ଷା ଆଧାରରେ, ବ୍ୟବହାରିକ ଆଧାରରେ ଯାହା ବି ଭିଡ଼ିଓ ଆପଣଙ୍କର ଆମେ ଅପଲୋଡ଼ କରୁଛେ, ଆମେ ଆନାଲିସିସ୍ କରିକି ଦେଉଛେ, ସେଇଥିରୁ ଆପଣ କିଛି ଲାଭବାନ ହେଇପାରିବେ। ଧନ୍ୟବାଦ।